ବିଜେଡି ଶାସନରେ ପାଇଖାନା ବି ଖାଇଗଲେ। ଘରେ ଘରେ ଶୌଚାଳୟ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଲୁଟ। ବିନା ଟାଙ୍କିରେ ପାଇଖାନା ତିଆରି କରି ଇତିହାସ ରଚିଛନ୍ତି ଏସଏସଜି ଗ୍ରୁପ। କିନ୍ତୁ କାମ ନସାରି ବି ଫୁଲ ବିଲ୍ ପାଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସିଏଜି ରିପୋର୍ଟ ଖୋଲିଲା ପାଇଖାନା ଦୁର୍ନୀତିର ବଡ଼ ଗୁମର। ଘୋଟାଲା ପାଇଁ ଏସଏସଜି ଗୁଡ଼ିକୁ ମିଳିଛି କି ଲାଇସେନ୍ସ? ମନ ଇଚ୍ଛା ଲୁଟ୍ ପାଇଁ ସୁଯୋଗ ଦେଇଛନ୍ତି କି ସରକାର? ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପଇସା ମିଳୁ ଆଉ ସେମାନେ ନିର୍ବାଚନ ଆସିଲେ ବିଜେଡି ପାଇଁ କାମ କରନ୍ତୁ, ତେଣିକି ଗରିବ ମହିଳାଙ୍କ ସ୍ୱାସ୍ଥ୍ୟ ଓ ସମ୍ମାନ ଚୁଲିକି ଯାଉ, ଏଭଳି ନୀତିରେ କାମ କରୁଛି କି ବିଜେଡି ସରକାର? ତେବେ ଏକଥା ଆମେ କହୁନୁ, ବିଧାନସଭାରେ ସଦ୍ୟ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରୁ ମିଳିଛି ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ। ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଘରେ ଘରେ ଶୌଚାଳୟ ସିନା ନିର୍ମାଣ ହେଲା, କିନ୍ତୁ କେଉଁଠି ପାଇଖାନା ହୋଇଛି କିନ୍ତୁ ଟାଙ୍କି ତିଆରି ହୋଇନି। ସେମିତି ପାଇଖାନା ତିଆରି ହୋଇଛି ସତ, କିନ୍ତୁ ପାଣି ସଂଯୋଗ ହୋଇନାହିଁ। 2019-20 ଆର୍ଥିକ ବର୍ଷର ଶେଷରେ କଟକ ଓ ସମ୍ବଲପୁର ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନାରେ ଶୌଚାଳୟ ନିର୍ମାଣର ନମୁନା ଯାଞ୍ଚ ହୋଇଥିଲା। ତେବେ ଯାଞ୍ଚ ସମୟରେ ଦେଖାଗଲା ଯେ 576 ଘରୋଇ ପାଇଖାନା ମଧ୍ୟରୁ 508 ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଛନ୍ତି। ସେଥିରୁ କେବଳ 10 ପାଇଖାନାରେ 2 ଲେଖାଏଁ ଟାଙ୍କି ଥିଲା। 441 ପାଇଖାନାରେ ମାତ୍ର 1 ଟାଙ୍କି ଏବଂ 57 ପାଇଖାନାରେ ଆଦୌ ଟାଙ୍କି ନଥିଲା। କିନ୍ତୁ ଏହା ସତ୍ତ୍ୱେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପାଇଖାନା ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ବିଜୁ ଜନତା ଦଳ କୋଟି କୋଟି ଟଙ୍କା ଲୁଟ୍ରେ ବ୍ୟସ୍ତ ଅଛି, ଦଳୀୟ ପାଣ୍ଠିରେ ଠୁଳ କରିଛି, ତାହା ଆଜି ସ୍ପଷ୍ଟ କରିଛନ୍ତି ସିଏଜି। ଗୋଟେ ପାଇଖାନା ମଧ୍ୟ ସେମାନେ ଯେଉଁଟାକି ନାହିଁ ତାକୁ 50-50 PCରେ ଟୋଟାଲ ହରି ଲୁଟ୍ ଚାଲିଛି। ଯେଉଁଟା 12,000 ଟଙ୍କାର ଶୌଚାଳୟ ମ୍ୟାକ୍ସିମମ୍ ଜାଗା ସିଏ ନାହିଁ ବୋଲି ତାଙ୍କର ଯେଉଁଟାକି ସିଏଜି ତାଙ୍କ ଫାଇଣ୍ଡିଂରେ ରଖିଛନ୍ତି। ସେହିପରି ସିଏଜି ସାମ୍ନାକୁ ଆଣିଛି 562 ବା 98% ପାଇଖାନାରେ ଜଳ ସଂଯୋଗ ନଥିଲା। ଏଥିରୁ 200 ହିତାଧିକାରୀ କହିଛନ୍ତି ଯେ ସେମାନେ ନିକଟସ୍ଥ କୂଅ କିମ୍ବା ନଳକୂଅରୁ ଆଣି ପାଣି ବ୍ୟବହାର କରୁଥିଲେ। କିନ୍ତୁ ବାକି 362 ହିତାଧିକାରୀ ପାଇଖାନାକୁ ଶୌଚ କାର୍ଯ୍ୟରେ ବ୍ୟବହାର ନକରି ପାଇଖାନାରେ ଜାଳେଣି କାଠ, ନଡ଼ା ଇତ୍ୟାଦି ରଖୁଥିଲେ, ଯାହାଦ୍ୱାରା ସରକାରୀ ତହବିଲରୁ 43.8 କୋଟି ଟଙ୍କା ବରବାଦ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ପ୍ରଶାସନ ସଚେତନ ନାହାନ୍ତି, ସେ ଦେଖୁନାହାନ୍ତି ଯେ କିଏ ପାଉଛି କିଏ ପାଉନି, ସୁଚାରୁ ରୂପେ କାର୍ଯ୍ୟ କରୁଛି କି ନାହିଁ। ଆମେ ଯେଉଁ ଗାଁରୁ ଆସିଛୁ ସେଇଠି ପାଇଖାନା ଦୁର୍ନୀତି ଗୋଟିଏ ବଡ଼ ଦୁର୍ନୀତି ରୂପରେ ଆସିଥିଲା, ତାହାକୁ ନେଇକି କଂଗ୍ରେସ ଆନ୍ଦୋଳନ ମଧ୍ୟ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଲୋକଲୋଚନକୁ ଆସିବା ପରେ ଲୋକ ଜାଣିପାରିଥିଲେ ଯେ କିଭଳି ପାଇଖାନାର ପଇସା ନେଇକି ସରକାର ଏଠି ନିଜ ପାଣ୍ଠି ଜମାଉଛନ୍ତି। ସିଏଜି ଧରିଥିବା ଘୋଟାଲାର ବାସ୍ତବତା ବି ଦେଖନ୍ତୁ। ମାଲକାନଗିରିଠାରୁ 15 କିଲୋମିଟର ଦୂର ଡଙ୍ଗପାଲି ଗାଁ, ଗାଁରେ ପହଞ୍ଚି ପାରିନି ଶୌଚାଳୟ, 300 ଅଧିକ ପରିବାର ଏଠାରେ ରହୁଛନ୍ତି। ମାତ୍ର ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ବାସ୍ତବ ସ୍ଥିତି, କେଉଁଠି ଟିଣ ଘେରାଯାଇଛି ତ କେଉଁଠି ଟାଙ୍କି ହିଁ ନାହିଁ, ସେହିପରି ଆଉ କେଉଁଠି ଠିକାଦାର ଯୋଗାଇଥିବା ଟିଣ ଯାଇ ଲାଗିଛି ଲୋକଙ୍କ ଘରେ। ଗାଁରେ 3 ୱାର୍ଡ ଅଛି, 300 ପାଖାପାଖି ଘର ଅଛି, ଲେଟ୍ରିନ୍ ପାଇଁ 2-3 ଥର ଲେଖା ହେଇଥିଲା, କିଛି ମିଳୁ ନାହିଁ, ଆହୁରି 2 କିଲୋମିଟର ଦୂର ଯିବାକୁ ପଡ଼ିଲାନି ଲେଟ୍ରିନ୍ ପାଇଁ। ଏଇଟା ଲେଟ୍ରିନ୍ ନାହିଁ, କିଛି ନାହିଁ, ଆମେ ଜଙ୍ଗଲରେ ଯିବୁ ଲେଟ୍ରିନ୍ କରିବା ପାଇଁ, ସେ ଜଙ୍ଗଲରେ ନାହିଁ, ଆମେ କିଛି ଆମେ ତ ପଇସା ଦେଖୁନାହିଁ କି ତା ପଇସାର ମୁଁ ଦେଖୁନାହିଁ, ସେଥିପାଇଁ ଆମର ତା ଅନୁରୋଧ ଆର କାହିଁଟା କହିବାର ନାହିଁ। ତେବେ ଏ ବାବଦରେ ସରକାର ସଫେଇ ଦେଇଥିଲେ ଯେ ପ୍ରବଳ ବର୍ଷା ସମୟରେ ହିତାଧିକାରୀ ପାଇଖାନା ଭିତରେ ଜାଳେଣି କାଠ ଓ ଅନ୍ୟାନ୍ୟ ସାମଗ୍ରୀ ସାଇତି ରଖିଛନ୍ତି। ତେବେ ସରକାରଙ୍କର ଏଭଳି ଉତ୍ତର ଗ୍ରହଣୀୟ ନୁହେଁ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ସିଏଜି। ଯାଞ୍ଚ ହୋଇଥିବା ପାଇଖାନା ମଧ୍ୟରୁ 73% ଜଳ ସୁବିଧା ନଥିବାରୁ ବ୍ୟବହାର ହୋଇପାରୁନଥିବା ସିଏଜି କହିଛନ୍ତି। ନବରଙ୍ଗପୁର ସୁମିତ ଘଟଙ୍କ ସହ ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।